ଆଜି ଓଡ଼ିଆ ସାହିତ୍ୟ ଜଗତର ନାୟକ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ 125ତମ ଜୟନ୍ତୀ ଅବସରରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ୱିଫର୍ ଭୁବନେଶ୍ୱର ଉତ୍କଳ ସମ୍ମିଳନୀ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତଥା ଜୟ ଓଡ଼ିଶାର ସଦସ୍ୟମାନେ ସେମାନଙ୍କ ସହ ବାଙ୍କୀ ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ କବିଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏପରି ଜଣେ ଦିଗନ୍ତ କବି ତଥା ସାହିତ୍ୟିକଙ୍କ ଜୀବନ ଶୈଳୀ ଓ ତାଙ୍କ ଦ୍ୱାରା ଲିଖିତ କାବ୍ୟ କବିତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ଅବସରରେ ବସନ୍ତ ରାଜ, ସୀମା ସେଠୀ, ଦଶରଥ ଦିଗଲ, ଘନଶ୍ୟାମ ଜେନା ଓ ବୈଶାଖୀ ଜେନାଙ୍କୁ ଉତ୍କଳ ପୂଜ୍ୟ ପୂଜା ସ୍ମୃତି ସମ୍ମାନରେ ସମ୍ମାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।